ଘରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗା। 8 ଦିନ ପରେ ଏହି ଦାଗ ସବୁ ନଥିବ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈ କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ। ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀରରେ ଫଳେ ଲେମ୍ବୁ ଚିପୁଡ଼ି ମିଶାଇ ମୁହଁରେ 1 ମାସ ଲଗାନ୍ତୁ। ଆପଣଙ୍କ ମୁହଁର ସୁନ୍ଦରତା ବୃଦ୍ଧି ପାଇବ। ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ 1/2 ଚାମଚ ବିଲାତି ରସ ଓ 1/2 ଚାମଚ ଲେମ୍ବୁ ରସକୁ ଗାଧୋଇବାର 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। 15 ଦିନ କରନ୍ତୁ, ଦାଗ ଲିଭିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।